এটি বড় প্রসঙ্গ যে দুর্নীতি যে যু খোল তা মুহ বন্ধ করবা প্রয়াস এগার বর্ষে প্রায় পঞ্চাবন রু অধিক সূচনাধিকার কর্মী উপরে আটাক হয়েছে চারি পাঁচ জনক জীবন বি যাইছি কিন্তু বড় কথা পুলিশ রিমোট কন্ট্রোল কন্ট্রোল করছেন আপ শাসক দলের বিধায়ক আন্ত্রী আপনার যে কথা প্রথম কৌ প্রপ বাবু ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି ଓଡ଼ିଶା ପୋଲିସ ଏଭଳି ପରିସ୍ଥିତିରେ ଆସିଯାଇଛି ଶାସକ ଦଳ ବିଧାୟକଙ୍କୁ ତ କିଏ ସପୋର୍ଟ କଲା ଅଲଗା କଥା ୱାର୍ଡ଼ ମେମ୍ବର ଠାରୁ ତଳ ଯେଉଁମାନେ ଯେଉଁମାନେ ସାଧାରଣ କର୍ମୀ ସେମାନଙ୍କ କଥାରେ ମଧ୍ୟ ଥାନା ଚାଲୁଛି ଏବେ ଆମର ପାଟକୁରାରେ ଆମର ମାର୍ସାଗାଈ ବ୍ଲକର ପାଟକୁରା ଥାନା ଅଞ୍ଚଳରେ ଜଣେ ଜଣେ ସୂଚନା କର୍ମୀ ସୁଧାଂଶୁ ନାୟକ ସେ ଗୋଟିଏ କେସ୍ ସୂଚନାଧିକାର ଆଇନରେ ଏବେ ପର୍ଦ୍ଦାଫାଶ କରିଥିଲେ ଜଣଙ୍କର ଜଣେ ଶିକ୍ଷୟିତ୍ରୀଙ୍କର ସାନ ଭଉଣୀ ଦୁଇ ବର୍ଷ ହେଲାଣି ରିଟାୟାର୍ଡ଼ ହେଲାଣି ତା ବଡ଼ ଭଉଣୀ ଦୁଇ ବର୍ଷ ପରେ ରିଟାୟାର୍ଡ଼ ହେବ ଏବେ ରିସେଣ୍ଟଲି ତେଇଶ ତାରିଖ ଦିନ ତାଙ୍କ ଘରେ ବସି ତାଙ୍କ ପରିବାରକୁ ତାଙ୍କ ଦାଦାକୁ ଏଭଳି ଭାବରେ ଫାର୍ସାରେ ଆକ୍ରମଣ କରାଯାଇଛି ତାଙ୍କ ଦାଦା ଏବେ କିମ୍ସ ମେଡ଼ିକାଲରେ ଲଢ଼ୁଛନ୍ତି ଜୀବନ ମରଣ ସହ ପାଟକୁରା ଥାନାରେ ଏଫ୍ଆଇଆର୍ ହୋଇଛି ପୋଲିସ ତିନିଶହ ସାତ ଦଫା ମଧ୍ୟ ଲଗାଇଛି କିନ୍ତୁ ପାଞ୍ଚ ଦିନ ହେଲାଣି କାହାକୁ ଆରେଷ୍ଟ କରିବାକୁ ସାହସ କରୁନି ଆଉ ଏ ଘଟଣାରେ ସେ ଯେଉଁ ଜାଲ ଶିକ୍ଷୟିତ୍ରୀଙ୍କର ଯିଏ ପୁତ୍ର ଅଛନ୍ତି ସେ ଶାସକ ଦଳ ସହିତ ଜଡ଼ିତ ବୋଲି ତ ମୁଁ କହିବାକୁ ଚାହୁଁଛି ପୋଲିସ ଯେହେତୁ ସର୍ବେଶ୍ୱର ବେହୁରା ଜଣେ ଜଣାଶୁଣା ବ୍ୟକ୍ତି ତାଙ୍କର ପରିବାର ଅଛନ୍ତି ସମସ୍ତେ ଅଛନ୍ତି ଇଭିନ୍ ପୋଲିସ ପାଖରେ ଡାଟା ମଧ୍ୟ ଅଛି ସେ ଜୀବିତ ଅଛନ୍ତି ସେ ପୋଲିସ ତରତରିବା ଭାବରେ କାହିଁକି ନିଜ ତରଫରୁ ମାମଲା ରୁଜୁ କଲେ ତାଙ୍କ ପରିବାର ଆସିବାକୁ କାହିଁକି ଦିନେ ଦିନେ ଅପେକ୍ଷା ନ କଲେ ଓଡ଼ିଶା ପୋଲିସର ଯାହା ରେକର୍ଡ଼ ଅଧେ ଜାଗାରେ ଏଫ୍ଆଇଆର୍ ନେଉନାହାନ୍ତି ଅଧେ ଜାଗାରେ ଥାନା ଭିତରେ ମହିଳାଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଆଉ ଶାସକ ଦଳ କଥାରେ ଚାଲୁଛନ୍ତି ସୂଚନାଧିକ କର୍ମୀମାନେ ଯେଉଁମାନେ ତାଙ୍କ ନେ ଗୋଟେ ମିଛ କେସ୍ ହେଲେ ବି ସୁପ୍ରିମକୋର୍ଟର ଆଇନ ଅନୁଯାୟୀ ଫର୍ଟି ୱାନ୍ ସିରେ ବେଲ୍ରେ ଦେବା କଥା ସାତ ବର୍ଷ ପୂର୍ବରୁ ସୂଚନାଧିକାରୀମାନଙ୍କୁ ଜେଲ୍ ପଠାଇ ଦେଉଛନ୍ତି ଆଉ ଯେଉଁମାନେ ତାଙ୍କୁ ମାରୁଛନ୍ତି ସେମାନେ ଥାନାରୁ ଆରମ୍ସେ ବେଲ୍ରେ ପଳେଇଯାଉଛନ୍ତି ତେଣୁ ପୋଲିସ ଆଉ ପୋଲିସ ଅବସ୍ଥା ନାହିଁ ଓଡ଼ିଶା ପୋଲିସ କି ଆଉଥରେ ସିଆର୍ ପିସି ଆଇ ପି ସି ଏ ବାବଦରେ ଆଉଥରେ ଟ୍ରେନିଂ ଦେବା ଦରକାର ଯାହା ରିସେଣ୍ଟଲି ଆମର ମାନ୍ୟବର ହ୍ୟୁମାନାଇଟି କମିଶନ୍ ଗୋଟେ ଅର୍ଡ଼ର ଦେଇଥିଲେ କେନ୍ଦୁଝର ପୋଲିସ କି ତାଙ୍କୁ ଆଉଥରେ ସିଆର୍ ପିସି ଆଇ ପି ସି ହ୍ୟୁମାନ ଆଇଟି ଆଉ ଏ ଗୁଣଗୁଡ଼ା ସବୁ ଶିଖାଇବା ଦରକାର ତାଙ୍କୁ ଆଉ ସବୁଠାରୁ ଏ ବାବଦରେ ଦୁଃଖ କଥା ହେଉଛି କ'ଣ ଯେହେତୁ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ବାବୁ ନିଜେ ତ ଓଡ଼ିଆ ପଢ଼ିପାରୁନାହାନ୍ତି ବୁଝିପାରୁନାହାନ୍ତି ଆଉ ସବୁ କେସ୍ ମଧ୍ୟ ଇଂଲିଶ ପେପର ଆସୁନି তেমু সি মনে মনে আখি বুঝি কৌঁচে মোর শাসন ঠিক চালছি আমার পুলিশ ঠিক চালছি সবু ঠিক চলছে আজ্ঞা পুরো ঢঙ্গি পিটুকছ ঠিক চলুন